ଦ୍ରୁତ ଗତିରେ ଆସୁଥିବା ବଲ୍କୁ ସତର୍କତାର ସହିତ ସାମ୍ନା କରୁଛନ୍ତି ବାର ବର୍ଷର ଓଡ଼ିଆ ପୁଅ ସାର୍ଥକାର୍ଯ୍ୟ। ସାତ ବର୍ଷ ବୟସରୁ ଏଭଳି ଟେବୁଲ ଟେନିସ୍ ଖେଳ ଆରମ୍ଭ କରିଥିବା ସାର୍ଥକ ବିଗତ ପାଞ୍ଚ ବର୍ଷ ମଧ୍ୟରେ ରାଜ୍ୟ ଓ ଜାତୀୟ ସ୍ତରରେ ଖେଳି ହାସଲ କଲେଣି 20ଟି ପଦକ। ଏଥିରେ ଅଛି 2ଟି ସ୍ୱର୍ଣ୍ଣ ପଦକ ସମେତ ଏକାଧିକ କପ୍। ସାର୍ଥକଙ୍କ ସଫଳ ଖେଳ ତାଙ୍କୁ ଆଣିଦେଇଛି ଖ୍ୟାତି। ରାଜ୍ୟ ତଥା ଜାତୀୟ ସ୍ତରରେ ଖେଳି ସଫଳ ହେବା ପରେ ସେବେ ଆନ୍ତର୍ଜାତିକ ସ୍ତରରେ ଖେଳିବା ପାଇଁ ହୋଇଛନ୍ତି ଚୟନ। ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ସହାୟତାରେ ସେ ଭାରତ ପାଇଁ ବିଦେଶ ମାଟିରେ ପ୍ରତିନିଧିତ୍ୱ କରିବେ। ଅଷ୍ଟ୍ରିଆରେ ଆୟୋଜିତ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିଥିବାରୁ ମୁଁ ଗର୍ବିତ ବୋଲି ତାଙ୍କ ବାପା କହିଥିବା ବେଳେ ମା କହିଛନ୍ତି ଯେ ପୁଅ ମୋର ଏଥିପାଇଁ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଛି। ସାତ ବର୍ଷରୁ ସେ ଷ୍ଟାର୍ଟ କଲା, ଏବେ 12+ ତାକୁ 5 ବର୍ଷ 4 ବର୍ଷ+ ସେ ଖେଳିବା ହେଇଗଲାଣି। କିନ୍ତୁ ସେ 2018ରୁ ସେ ଜିତିବା ଷ୍ଟାର୍ଟ କଲା ଷ୍ଟେଟ୍ ଲେଭେଲରେ, ତାପରେ ସେ କେବେ ପଛକୁ ନେଇନି। ବ୍ୟାକ୍ ଟୁ ବ୍ୟାକ୍ ସେ ଦିଲ୍ଲୀରେ ଟପ୍ ହେଇଚାଲିଲା। ତାପରେ ଲାଷ୍ଟ 3 ବର୍ଷ ହେଲାଣି ସେ ନ୍ୟାସନାଲ୍ ଆଟେମ୍ପ୍ଟ କଲା, ଫାର୍ଷ୍ଟ ଆଟେମ୍ପ୍ଟ ସେକେଣ୍ଡ ଆଟେମ୍ପ୍ଟ ସେତେ ସକ୍ସେସଫୁଲ୍ ରହିଲାନି। ଅଣ୍ଡର 32 ଟପ୍ 32 ପର୍ଯ୍ୟନ୍ତ ଇଣ୍ଡିଆରେ ସେ ଗଲା, ବଟ୍ କରେଣ୍ଟଲି ବ୍ୟାକ୍ ଟୁ ବ୍ୟାକ୍ ସେ ଗୋଲ୍ଡ ଜିତିଲା ତା'ର ଅଣ୍ଡର 13 ପାଇଁ। ଦିଲ୍ଲୀରେ ଗତ 10-12 ବର୍ଷ ଭିତରେ କେହି ଗୋଲ୍ଡ ଜିତିନଥିଲେ ଏଇ କ୍ୟାଟେଗୋରିରେ, ସାର୍ଥକ ଇଜ୍ ଦ ଫାର୍ଷ୍ଟ ୱାନ୍। ସିଏ ଯେହେତୁ ସେ ଇଣ୍ଡିଆ ଟିମ୍ରେ ଅଛି, ସିଏ ସାଇ ସପୋର୍ଟ କରୁଛି ଆମକୁ, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ତାକୁ ସେ ଅଷ୍ଟ୍ରିଆ ପଠାଉଛନ୍ତି ଲେଞ୍ଜ ଟୁ ରିପ୍ରେଜେଣ୍ଟ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଉତ୍ସାହିତ ବି ଅଛି। ଆକ୍ଚୁଆଲି ମୋର ଆଉ ସାର୍ଥକର ମାନେ ମୋ ପରିବାର ସମସ୍ତଙ୍କର ମାନେ ଆଗକୁ ଲକ୍ଷ୍ୟ ଅଛି, ସେ କେମିତି ଦେଶ ପାଇଁ ଆମର ଅଲିମ୍ପିକ୍ସରେ ମେଡ଼ାଲ ଆଣୁ। ଆଉ ତା ପାଇଁ ବି ସେ ମାନେ ବହୁତ ପରିଶ୍ରମ ବି କରୁଛି, ଦିନକୁ 8-9 ଘଣ୍ଟାର ପରିଶ୍ରମ କରୁଛି। ଆଉ ମୁଁ ଚାହୁଁଛି କି ମାନେ ଭଗବାନଙ୍କର ଆଶୀର୍ବାଦ ଆଉ ଆମ ପୁରା ଓଡ଼ିଶାବାସୀ ପୁରା ଭାରତବାସୀ ସମସ୍ତଙ୍କର ଆଶୀର୍ବାଦ ରହୁ, ଯେମିତି ସେ ଆଗକୁ ବଢ଼ୁ ଆଉ ତା'ର ଡ୍ରିମ୍ ଫୁଲଫିଲ୍ ହଉ। ଟେବୁଲ୍ ଟେନିସ୍ କୋର୍ଟରେ ଚଳଚଞ୍ଚଳ ଅଛନ୍ତି ସାର୍ଥକ, ଏଥିରୁ ତାଙ୍କର ଇଚ୍ଛା ଓ ଉତ୍ସାହ ବାରି ହୋଇପଡ଼ୁଛି। ଦ୍ରୁତ ରକେଟ୍ ଗେମ୍ ନାଁରେ ପରିଚିତ ଏହି ଦାମୀ ଖେଳ ପାଇଁ ସାର୍ଥକଙ୍କ ରହିଛି ସ୍ୱପ୍ନ, ଯୋଜନା ଓ ଅଭ୍ୟାସ। ଘରେ ଓ ଏକାଡେମୀରେ ଅଭ୍ୟାସ ସହିତ ଏହି ଲକ୍ଷ୍ୟକୁ ହାସଲ ପାଇଁ ସେ ନିଜ ଜୀବନଶୈଳୀରେ ଆଣିଛନ୍ତି ପରିବର୍ତ୍ତନ। 9 ଫୁଟ ଟେବୁଲରେ 110 କିଲୋମିଟର ବେଗରେ ଆସୁଥିବା ପ୍ରତିପକ୍ଷର ବଲ୍କୁ ସାମ୍ନା କରିବା ପାଇଁ ଯାହା ଯାହା ଦରକାର ସବୁ କରୁଛନ୍ତି ସାର୍ଥକ। ଏକାଗ୍ରତା ଆଣିବା ପାଇଁ ସେ ନିୟମିତ ମହମବତୀ ଶିଖାକୁ ଅପଲୋକ ନୟନରେ ଚାହିଁ ରହି ଧ୍ୟାନ କରିବା ସହିତ ପ୍ରାର୍ଥନାକୁ ଦେଇଥାନ୍ତି ପ୍ରାଥମିକତା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଗୁଣ୍ଡିଲୋ ଗାଁର ମୂଳବାସିନ୍ଦା ସାର୍ଥକ ଏବେ ନିଜ ପିତାମାତା ଓ ସାନ ଭଉଣୀଙ୍କ ସହିତ ଦିଲ୍ଲୀରେ ରୋହିଣୀ ସେକ୍ଟର 9ରେ ରହି 8ମ ଶ୍ରେଣୀରେ ପଢ଼ନ୍ତି। 7 ବର୍ଷ ବୟସରୁ ଟେବୁଲ ଟେନିସ୍ ଆରମ୍ଭ କରିଥିବା ସାର୍ଥକ ଏବେ ଭାରତୀୟ ଟେବୁଲ ଟେନିସ୍ ସଂଘ ମାନ୍ୟତା ତାଲିକାରେ 13 ବର୍ଷରୁ କମ୍ ବର୍ଗରେ 1 ନମ୍ବର ଖେଳାଳି। ସାର୍ଥକ କହିଛନ୍ତି ଆନ୍ତର୍ଜାତିକ ଖେଳିବା ପାଇଁ ମୁଁ ଉତ୍ସାହିତ ଅଛି, ମୋ ଯାତ୍ରା ପଥରେ ବାପା ମା ସାଙ୍ଗସାଥି ଓ କୋଚ୍ଙ୍କର ସହାୟତା ରହିଛି, ଭାରତ ପାଇଁ ଅଲିମ୍ପିକ୍ସ ଜିତିବା ମୋର ପ୍ରମୁଖ ଲକ୍ଷ୍ୟ। ମୁଁ 2018 ଷ୍ଟେଟ୍ ଖେଳ ଷ୍ଟାର୍ଟ କଲି, ମୁଁ ତା ଦେହରେ 20+ ମେଡ଼ାଲ ଅଛି ଆଉ ନ୍ୟାସନାଲ୍ରେ ମୋ 2ଟା ଗୋଲ୍ଡ ଅଛି। ଆମ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ମୋର ଏବେ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଖେଳିବି ଏପ୍ରିଲରେ, ମୁଁ ବହୁତ ଏକ୍ସାଇଟେଡ୍ ଅଛି ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଖେଳୁଛି। ସେଥିପାଇଁ ମୁଁ 9 ଆୱାର୍ସ ଅ ଡେ ମୁଁ ସ୍ପେଣ୍ଡ କରିଥିବି ମୁଁ ପ୍ରାକ୍ଟିସ୍ରେ। ବାପା ମାଆଙ୍କ ସପୋର୍ଟ ଅଛି, ମୋ କୋଚ୍ର ସପୋର୍ଟ ଅଛି ଆଉ ମୋ ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ ଅଛି। ମୋତେ ଅଲିମ୍ପିକ୍ ପାଇଁ ମେଡ଼ାଲ ଆଣିବାର ଅଛି ମୋ ଇଣ୍ଡିଆ ପାଇଁ, ତ ସେଇଟା ହିଁ ମୋର ପ୍ଲାନ୍ ଅଛି ଫ୍ୟୁଚର୍ରେ। ଏତେ କମ୍ ବୟସରୁ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ସାମାନ୍ୟ କଥା ନୁହେଁ, ନିଜ ସାଧନା ଓ ଶ୍ରମ ବଳରେ ଏତେ ବାଟରେ ପହଞ୍ଚିଥିବା ସାର୍ଥକ ନିଶ୍ଚୟ ସଫଳ ହେବେ ଏ ଆଶା କରିହେଉଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।